ୟୁକ୍ରେନ୍ ରୁଷ୍ର ଭୟଙ୍କର ଯୁଦ୍ଧ ବିଭୀଷିକା ନ ଲିଭିବା ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ତାଇୱାନ ଚୀନ ଯୁଦ୍ଧ, ଯାହା ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ସୂଚନା ଅନୁସାରେ ତାଇୱାନ ଓ ଚୀନ ବର୍ତ୍ତମାନ ଯୁଦ୍ଧ ପାଇଁ ମୁହାଁମୁହିଁ ହେଉଛନ୍ତି। ଏହାକୁ ନେଇ ସମଗ୍ର ବିଶ୍ୱ ଏବେ ଚିନ୍ତାରେ ପଡ଼ିଛି। ତେବେ ଆମେରିକାର ହାଉସ ଅଫ୍ ରିପ୍ରେଜେଣ୍ଟେଟିଭ ଓ ସ୍ପିକର ନ୍ୟାନ୍ସି ପୋଲିସ ତାଇୱାନ ଗସ୍ତରେ ଯିବାକୁ ନେଇ ଚାଇନା ଏହାକୁ ପ୍ରତିବାଦ କରିଥିଲା, କିନ୍ତୁ ଆମେରିକା ସହିତ ଜାପାନ ମଧ୍ୟ ଚାଇନାକୁ ପ୍ରତିବାଦ କରିବାରୁ ଚୀନ ଅସନ୍ତୋଷ ପ୍ରକାଶ କରିଛି। ଏହାପରେ ନ୍ୟାନ୍ସି ପୋଲିସ ତାଇୱାନ ଗସ୍ତ ସମ୍ପୂର୍ଣ୍ଣ କରିବା ବେଳକୁ ଚୀନ ନିଜର 37 ଯୁଦ୍ଧ ବିମାନ ତାଇୱାନର ଏୟାର ଡିଫେନ୍ସ ଜୋନ୍କୁ ପଠାଇ ଦେଇଛି। ଏହାଛଡ଼ା ଚୀନ ପକ୍ଷରୁ ଆମେରିକା ସଂସଦକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି। ଆମେରିକୀୟ ସାଂସଦ ନ୍ୟାନ୍ସି ପୋଲିସଙ୍କ ତାଇୱାନ ଯାତ୍ରାକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା ଆହୁରି ଅଧିକ ବଢ଼ିଯାଇଛି। ଚାଇନା ନିଜର ସରକାରୀ ଖବରକାଗଜ ଦ୍ୱାରା ସୂଚନା ଦେଇଛି ଯେ ଆମେରିକା ତାଇୱାନ ଆଡୁଆଳୁରେ ଚୀନକୁ ଡରାଇବାକୁ ଚେଷ୍ଟା କରୁଛି, ଯାହାର ପରିଣତି ଖୁବ୍ ଭୟାବହ ହେବ। ନ୍ୟାନ୍ସି ପୋଲିସଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ନିଜ ବଜାରରୁ ଅନେକ ତାଇୱାନ ବସ୍ତୁ ଓ ଫଳଗୁଡ଼ିକର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏହାଛଡ଼ା ଚାଇନା ଧମକ ଦେଇ କହିଛି ଯେ ଯଦି G7 ଦେଶଗୁଡ଼ିକୁ ତାଇୱାନରେ ଶାନ୍ତି ଚାହୁଁଛନ୍ତି, ତେବେ ଆମେରିକା ଚୀନ ବିରୁଦ୍ଧରେ ଏଭଳି ଦାୟିତ୍ୱ ଶୂନ୍ୟ ପଦକ୍ଷେପ ନ ନେଉ କିମ୍ବା ତାଇୱାନକୁ ନ ଉସ୍କାଉ ବୋଲି ଆମେରିକାକୁ ବୁଝାଇ ଦିଅନ୍ତୁ। ଚୀନ ତାଇୱାନ ଯୁଦ୍ଧର ମୁଖ୍ୟ କାରଣ ହେଉଛି ତାଇୱାନ ଦକ୍ଷିଣ ପୂର୍ବ ଚୀନ ଉପକୂଳରୁ ପାଖାପାଖି 100 ମାଇଲ ଦୂରରେ ଅବସ୍ଥିତ ଗୋଟିଏ ଛୋଟ ଦ୍ୱୀପଟିଏ। ତାଇୱାନର ଜନସଂଖ୍ୟା 23 ମିଲିୟନ, ଯଦି କ୍ଷେତ୍ରଫଳ କଥା ଦେଖିବା ତେବେ ତାଇୱାନ 1400 ସ୍କୋୟାର ମାଇଲରୁ ମଧ୍ୟ କମ୍ରେ ଥିବା ଗୋଟିଏ ଅଞ୍ଚଳ। ତାଇୱାନ ରାଷ୍ଟ୍ରୀୟ ପତାକା 1928ରେ ଆଧିକାରିକ ମାନ୍ୟତା ପାଇଥିଲା, ତେବେ ଆଜି ପର୍ଯ୍ୟନ୍ତ ଚୀନ ତାଇୱାନକୁ ନିଜର ଗୋଟିଏ ଅଂଶ ବୋଲି ଗ୍ରହଣ କରିଆସିଛି, କିନ୍ତୁ ତାଇୱାନ ନିଜକୁ ଗୋଟିଏ ସର୍ବଭୂତ ରାଷ୍ଟ୍ର ଭାବିଥାଏ। ତାଇୱାନର ନିଜସ୍ୱ ସମ୍ବିଧାନ ରହିଛି ଓ ଏଠାରେ ଜନସାଧାରଣଙ୍କ ଦ୍ୱାରା ସରକାର ବି ବଛାଯାଇଥାଏ। ଏହାକୁ ନେଇ ଚୀନ ଓ ତାଇୱାନ ମଧ୍ୟରେ ବିବାଦ ଚାଲିଛି। ଏହି ଦୁଇ ଦେଶ ବିବାଦ ଦୀର୍ଘ 73 ବର୍ଷରୁ ହୋଇଆସୁଛି, କିନ୍ତୁ ଗତ କିଛି ଦିନ ହେବ ଉଭୟ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇ ବର୍ତ୍ତମାନ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି।